ଚାରିପଟେ ମାଳମାଳ ପାହାଡ଼ ଆଉ ସବୁଜ ବନାନୀ, ବନାନୀ ମଝିରେ ଜନବସତି। ସମୁଦ୍ର ପତନ ଠାରୁ 5000 ଫୁଟ ଉଚ୍ଚରେ ବସ୍ତି ଗଢ଼ିଛନ୍ତି ମାଲକାନଗିରି ବଣ୍ଡା ଜନଜାତି। ପାରମ୍ପରିକ ଚାଷକୁ ଜୀବିକାର ମୁଖ୍ୟ ଉତ୍ସ କରିଥିବା ଆଦିମ ବଣ୍ଡା ଜନଜାତିଙ୍କ ଆୟରେ ଉନ୍ନତି ଆଣିବା ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା ଓ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମରେ ନମୁନାମୂଳକ ଭାବେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଏଥିପାଇଁ ଲକ୍ଷ୍ମଣ ମୁଦୁଲି ଓ ତାଙ୍କ ଭାଇ ମଙ୍ଗଳା ମୁଦୁଲିଙ୍କୁ ଚିହ୍ନଟ କରାଯାଇ ଏକ ଏକର ଜମିରେ ପ୍ରଥମ ଥର ପାଇଁ କରାଯାଇଛି ଷ୍ଟ୍ରବେରୀ ଚାଷ। ନଭେମ୍ବର ଡିସେମ୍ବର ମାସରେ ଜମି ମରାମତି, ବୁନ୍ଦା ଜଳସେଚନ ସହିତ ଚାରା ରୋପଣ ହେବା ପରେ ବଣ୍ଡା ଘାଟିରେ ସଫଳ ହୋଇଛି ଏହି ଷ୍ଟ୍ରବେରୀ ଚାଷ। ବଣ୍ଡା ଘାଟିର ମାଟି ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଉପଯୁକ୍ତ ବୋଲି ବଣ୍ଡା ଉନ୍ନୟନ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଅଜିତ କୁମାର ସାହୁ କହିଛନ୍ତି। ବଣ୍ଡାଘାଟିର ପରିବେଶ, ବଣ୍ଡାଘାଟିର ମାନେ ତାର ମାଟି ଯାହାକି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ଥିଲା, ତାକୁ ବିଚାରକୁ ନେଇକି ଏ ଜାଗାଟାକୁ ଆମେ ପ୍ରଥମେ ଜମି ମରାମତି କଲୁ। ଜମି ମରାମତି କଲା ପରେ ତାକୁ ବୁଝାହେଲା, ବୁଝାଇଲା ପରେ ସେ ରାଜି ହେଲା। ତାଙ୍କେ ଦୁଇ ଭାଇ ମିଶିକି ଏଇ ଚାଷଟିକୁ ଆରମ୍ଭ କରିବା ପାଇଁ ମନସ୍ଥ କଲେ, ଆଉ ଆମ ତରଫରୁ ଯାହା ବି ସହଯୋଗ ଥିଲା ସେ ସହଯୋଗ ଦେଇ ତାକୁ ଜଳସେଚନର ସୁବିଧା ହେଉ କି ଚାରା ଯୋଗାଇବା ହେଉ, ଏସବୁ ଯାକ ଆମେ ସାର ହେଲା ଏସବୁ ଯୋଗାଇଲା ପରେ ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ ଆର ବର୍ତ୍ତମାନ ଫ୍ରୁଟିଂ ଆଉ ଫ୍ଲାୱାରିଂ ଷ୍ଟେଜ୍ ଆଉ ଫ୍ରୁଟିଂ ଷ୍ଟେଜ୍ ଚାଲିଛି। ଚାରିପଟେ ବାଡ଼ ଘେରାଇ ଏକ ଏକର ଜମିରେ କରାଯାଇଛି ଏହି ଷ୍ଟ୍ରବେରୀ ଚାଷ। ଭୂତଳ ଜଳ ଆହରଣ ସହିତ ବୁନ୍ଦା ଜଳସେଚନର ବ୍ୟବସ୍ଥା ରହିଛି। ମଲ୍ଚିଙ୍କ ପଦ୍ଧତିରେ ହୋଇଥିବା ଷ୍ଟ୍ରବେରୀ ଚାଷରେ ଏବେ ନୂଆ ନୂଆ ଆସୁଛି ଫଳ। ଏବେ କାଁଭା ଫଳ ଆସିଥିବା ବେଳେ ଆଗକୁ ଅଧିକ ଅମଳ ହେବ ବୋଲି କହିଛନ୍ତି ଚାଷୀ ଲକ୍ଷ୍ମଣ ମୁଦୁଲି। ଲକ୍ଷ୍ମଣଙ୍କ କହିବା କଥା ହେଲା, କିଛି ମାସ ତଳୁ ସେ ଷ୍ଟ୍ରବେରୀ ଚାଷ କ'ଣ ଜାଣିନଥିଲେ, ଏବେ ସେ ଏହାର ଆୟରେ ପୁଅକୁ ପଢ଼ାଇବେ ଓ ପରିବାର ପ୍ରତିପୋଷଣ କରିପାରିବେ ବୋଲି ଆଶା ଜୁଟାଇ ପାରିଛନ୍ତି। ଓପିଏଲ୍ପି ସହଯୋଗରେ ଷ୍ଟ୍ରବେରୀ ଚାଷ ହୋଇଛି ଓ ଏକ ଏକର ଜମିରେ 20,000 ଚାରା ରୋପିତ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ପ୍ରୋଜେକ୍ଟ ଏବଂ ଓପିଏଲ୍ପି ତରଫରୁ ବଣ୍ଡାପଡ଼ା ଏରିଆରେ ଷ୍ଟ୍ରବେରୀ ଚାଷ କରିଛୁ। ଆମର ଦୁଇଟା ବେନିଫିସରୀ ଅଛନ୍ତି, ତାଙ୍କେ ଚାଷ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଉ ଗୋଟେ ଏକରରେ 20,000 ଗଛ ଲାଗିଛି, ଆଉ ଗଛ 2 ମାସ ହେଲାଣି ଲଗେଇକି ପାଚିଲାଣି, ଆଉ ବିକ୍ରି ମଧ୍ୟ ଚାଲିଛି ଗାଁରେ। 200 ଗ୍ରାମକୁ 100 ଟଙ୍କା ହିସାବରେ ବିକ୍ରି କରୁଛୁ। ତ ବଣ୍ଡାଘାଟରେ ଏବେ ଏଇ ଚାଷ ହେବାରୁ କେତେ ଖୁସି ଅନୁଭବ କରୁଛୁ? ଆମର ହିସାବରୁ 2.5 ମାସରୁ ଏଇଟା କଷାକଷି କରିଦେଲା ସାର୍, କଷାକଷି କରିଦେଲା। ତାପରେ ଆମେ ଲଗାଉଛୁ ଡିସେମ୍ବର ମାସରେ, ଏ ଗଛଟା ଲଗାଉଛି 2 ମାସ ସରିଲାନି ଏବେ। ଏଇଟା ସାର୍ମାନେ ଦେଉଛି, ଓପିଲିପି ସାର୍ମାନେ ଆରି ବଣ୍ଡା ଡେଭଲପମେଣ୍ଟ ସାର୍ ସବୁ ଦେଉଛି ମୋର ଗଛ ପାଇଁ ଯତ୍ନ ସବୁଦିନ ନେଇଛି ସାର୍। ଏଇଟା ଆଶା ଅଛି ମୋର ପାଇଁ ବିଜନେସ୍, ଏବେ ପାସିଆ ଆସିଲାନି ମୋର ବିଜନେସ୍ ହେଲେ ମୁଇଁ ସାର୍ ନ ପାଇଲେ ମୋର ପିଲାଝୁଲାକୁ କେମିତି ତାକୁ ପୋଷିବି, କେମିତି ପାଠ ପଢ଼ାଇବି, କେମିତି ତାକୁ ବସାଇବି ବୋଲି ମୋର ଆଶା ଅଛନ୍ତି ସାର୍। ଏଇଟା କନ୍ଧମାଳ, କୋରାପୁଟ, ନୂଆପଡ଼ା ପରେ ଏବେ ମାଲକାନଗିରିରେ ଷ୍ଟ୍ରବେରୀ ଚାଷ ଓଡ଼ିଶା ପାଇଁ ନୂଆ ସମ୍ଭାବନା ପାଲଟିଛି। ଚାଷ, ସଂରକ୍ଷଣ, ପ୍ୟାକେଜିଂ ଓ ପ୍ରକ୍ରିୟାକରଣ ଦିଗରେ ଧ୍ୟାନ ଦିଆଗଲେ ଓଡ଼ିଶା ଷ୍ଟ୍ରବେରୀ ରପ୍ତାନୀର ହବ୍ ପାଲଟିବ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।